ହ୍ୟାଲୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଏବେ ମୁଁ ଗୁନ୍ଥୁଛି ଦୋକାନ ଘରେ ଫୁଲମାଳ। ଆପଣମାନେ ଦେଖିବେ କି ନାହିଁ? ଦେଖନ୍ତୁ, ଦେଖୁଛନ୍ତି ତ? ଆଉ ମୁଁ ବସିଛି ତ ଦେଖୁନାହାନ୍ତି ଦୋକାନ ଘରେ, କାରଣ ଘରେ ବହୁତ କାମ ଆଉ ମୁଁ ଘରକୁ ନ ଯାଇ ଦୋକାନରେ କେହି ନଥିଲେ, ସେଥିପାଇଁ ଦୋକାନରେ ବସି ଫୁଲ ଗୁନ୍ଥୁଛି। ଯେଉଁଠି ବି ଗୁନ୍ଥିଲା ମା ତ ପିନ୍ଧିବେ ନା, ସେତିକି ଦରକାର। ମାଳ ତ ହେଇଗଲା, ଏବେ ମାଙ୍କ ବେକରେ ପିନ୍ଧା ହେବ। ମାଙ୍କ ବେକରେ ପଡ଼ି ମାଳଟା ବି ବହୁତ ସୁନ୍ଦର ଦେଖାହେଉଛି, ମାନେ ଯେତିକି ସୁନ୍ଦର ଦେଖାହେଉଥିଲା ଆହୁରି ଅଧିକ ସୁନ୍ଦର ଦେଖାହେଉଛି। ଠିକ୍ କହିଲି ନା? ପୁରା ନୂଆ ବୋହୂ ଭଳିଆ ଦେଖାହେଉଛନ୍ତି ମା। ଏବେ ଆଳତି ଆଉ ଭୋଗ ରାଗ ସବୁ ହେଇସାରିଲା ପରେ ଆମେ ଖାଇଲୁ ଭାତ। ଭାତ ସହିତ ଜହ୍ନି ଆଳୁ ତରକାରୀ, ତା ସହିତ ମୋ ଫେଭରାଇଟ୍ ମିଠା ଆମ୍ବ, ଯାହାକୁ କି ମୁଁ ଖାଉଛି। ମୋତେ ହିଁ ବହୁତ ଭଲ ଲାଗେ ମିଠା ଆମ୍ବ, କାରଣ ମୁଁ ଏତେ ଖଟା ଖାଇପାରେନି, ସେଥିପାଇଁ ମିଠା ଆମ୍ବ ହିଁ ଖାଇପାରିବି, ଗୋଟେ ହିଁ ଅପସନ୍। ଦେନ୍ ସନ୍ଧ୍ୟାବେଳେ ବି ପୂଜା ହୁଏ, ଆଉ ସନ୍ଧ୍ୟାବେଳେ ପୂଜା ସରିଲା ପରେ ମା ପୁରା ଖିଲଖିଲେଇ ହସୁଛନ୍ତି। ତାପରେ ବହି ପଢ଼ା ହୁଏ। ଆପଣମାନେ ତ ଜାଣିଛନ୍ତି, ମୁଁ ଖାଲି ଆଉଥରେ ଆଉଥରେ କହିଦେଉଛି। ବହି ପଢ଼ା ହେଇସାରିଲା ପରେ ଭୋଗ ଆଳତି। ଆହା, ଏଇ ଭୋଗଟା ଖାଇବାକୁ ତ ମୁଁ ଅନେଇକି ବସିଥାଏ, ମାନେ ବହୁତ ପିଲା ସମସ୍ତେ ହିଁ ଅନେଇକି ବସିଥାନ୍ତି ଭୋଗ ଖାଇବା ପାଇଁ। ପୂଜା ସରିଲା ପରେ ଆଳତି ଦିଆହେଲା। ଆଳତି ହେଇସାରିଲା ପରେ ଆମେ ସମସ୍ତେ ଆଳତି ପାଇଲୁ। ଖୁଡ଼ି ଆମ ମୁଣ୍ଡରେ ଆଳତି ଦେଇଥିଲେ। ଏବେ ଭୋଗ ପାଳି। ଭୋଗ ତ ସରିଗଲା, ଏବେ ବହୁତ ହି ଭୋକ ଲାଗିଲାଣି। ଚାଲ କ'ଣ ଖାଇବା, ଚାଲ ଚାଲ ଚାଲ। ତାପରେ ମୁଁ ଖାଇଲି ଜହର ବାଲା ଇପି, ଯେଉଁଟାକି କରିଛି ମୋ ଭଉଣୀ। ଇପି ସହିତ ରେଡ୍ ଚିଲି। ରେଡ୍ ଚିଲି ସୌନ୍ଦର୍ଯ୍ୟ ଆମର ଇଏ ଖାଉଛନ୍ତି। ଖାଇପାରିବିନି। ରହିଲି, ନମସ୍କାର। ଏଇଠି ମୁଁ ବ୍ଲଗ୍କୁ ଶେଷ କରୁଛି। ଆପଣଙ୍କୁ ଶୁଭରାତ୍ରି। ମୋ ବ୍ଲଗ୍କୁ ନିଶ୍ଚୟ ନିଶ୍ଚୟ ଦେଖନ୍ତୁ ଆଉ ନିଶ୍ଚୟ ନିଶ୍ଚୟ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ବ୍ଲଗ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you, Tata.